ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଲା ରାଧାଷ୍ଟମୀ, ତ ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଛି। ଯେହେତୁ ଆମ ଘରେ ରାଧାଷ୍ଟମୀ ହେଉଛି, ତ ସମସ୍ତେ ଉପବାସ କରିଛନ୍ତି, ତ ମୁଁ ବି ଆଜି ଉପବାସ କରିଛି। ସକାଳୁ କିଛି ବି ଖାଇନି। ପୂଜା ସରିଲେ ଯାଇକି, ମା ରାଧାରାଣୀଙ୍କ ପ୍ରସାଦ ପାଇଲେ ଯାଇକି ଆମ ଉପବାସ ଭଗ୍ନ ହେବ। ତ ଆମ ଘର ଦୋକାନ ଘରେ ହିଁ ରାଧାଷ୍ଟମୀ ଉତ୍ସବ ପାଳନ ହେଉଥିଲା। ମାଆଙ୍କର ଜନ୍ମ କଥା ସହିତ ପୂଜା ଚାଲିଥିଲା। ପୂଜା ସରିଲା ପରେ ସମସ୍ତେ ଆସିଗଲେ ପୁଷ୍ପାଞ୍ଜଳି ପାଇଁ। ତ ପୁଷ୍ପାଞ୍ଜଳି ଦେଇକି ଆମେ ଚାଲିଲୁ ମାର୍କେଟ ଗଣେଶ ପୂଜା ବୁଲିବାକୁ। ଆମେ ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲୁ ଆମ ବଜାରଠି, କାଞ୍ଚନ ବଜାରଠି। ତ ଦେଖିପାରୁଥିବେ, ଶବରୀ ବେଶରେ ଶ୍ରୀ ଗଣେଶ ବସିଛନ୍ତି। ତାଙ୍କ ଡେକୋରେସନ୍ ବି ଭଲ ଲାଗୁଥିଲା। ଆଉ ଶ୍ରୀ ଗଣେଶଙ୍କ ହାତରେ ଦେଖିପାରୁଥିବେ, ଗୋଟେ ମାଙ୍କଡ଼ଟେ ବସିଛି। ତାପରେ ଆମେ ବାହାରି ଗଲୁ ମୀନା ବଜାର। ମୀନା ବଜାର ଲାଇଟିଂ ସବୁ ପୁରା ବଢ଼ିଆ କରିଥିଲା। ତାପରେ ତା ପେଣ୍ଡାଲ ବି ବଢ଼ିଆକି ସଜେଇ ହେଇଥିଲା। ଏଇଟା ହେଲା ଫାଇଭ୍ ଷ୍ଟାର୍ କ୍ଲବ୍। ଫାଇଭ୍ ଷ୍ଟାର୍ କ୍ଲବ୍ରେ ବାଲ ଗଣେଶଜୀ କରିଥିଲେ। ବାଲ ଗଣେଶଜୀ ପାଠ ପଢ଼ୁଛନ୍ତି। ତ ବଢ଼ିଆ ଲାଗୁଛି ତାଙ୍କ ଡେକୋରେସନ୍ ବି। ଆପଣମାନେ ଭଲସେ ଦର୍ଶନ କରିନିଅନ୍ତୁ ତାଙ୍କର। ତ ଏବେ ଆମେ ପହଞ୍ଚି ଯାଇଥିଲୁ ଜବାହର ଚୌକରେ। ଜବାହର ଚୌକରେ ବି ଡେକୋରେସନ୍ ସହିତ ଠାକୁର ବି ପୁରା ବଢ଼ିଆ ଲାଗୁଛନ୍ତି। ତ ଆମ ଢେଙ୍କାନାଳରେ ଏଇ ବର୍ଷ ଆପଣ ସବୁଆଡ଼େ ବୁଲିବେ, କେଉଁ ଠାକୁରଙ୍କୁ ବି ବାରିପାରିବେନି। ସମସ୍ତେ ୟୁନିକ୍ କରିଛନ୍ତି ଆଉ କ୍ୟୁଟ୍ ସା ବି ଗଣେଶଜୀ କରିଛନ୍ତି। ତ ଏବେ ଆମେ ପହଞ୍ଚି ଯାଇଥିଲୁ ମହାବୀର ବଜାରରେ। ତ ମହାବୀର ବଜାରରେ ବି ଦେଖିପାରୁଥିବେ, ୟୁନିକ୍ ଗଣେଶ କରିଛନ୍ତି। ହନୁମାନଙ୍କ ରୂପରେ ଗଣେଶ ଅଛନ୍ତି, ତ ଦେଖିପାରୁଥିବେ। ତାପରେ ଆମେ ବାହାରି ଯାଇଥିଲୁ ଗଣେଶ ବଜାର। ତ ଗଣେଶ ବଜାରରେ ଲାଇଟିଂ ଶୋଟା ବଢ଼ିଆ ଲାଗୁଥିଲା, କାରଣ ସବୁଆଡ଼େ ସେ ଲାଇଟିଂ କରିଛି। ତ ଇଏ ହେଲା ମୁଁ ଆଉ ମୋ ନାନୀ। ତ ଆମେ ବାହାରି ଗଲୁ ଗଣେଶ ବଜାର ପୂଜା ମଣ୍ଡପଠି। ତ ଦେଖିପାରୁଥିବେ, ଇଏ ହେଲା ଆମ ଗଣେଶଜୀ। ଠାକୁର ଏଠି ସିଂହାସନ ଉପରେ ବସିଛନ୍ତି, ଆପଣ ଭଲସେ ଦେଖନ୍ତୁ। ତାପରେ ଆମେ ଆସି ଯାଇଥିଲୁ ଗାନ୍ଧୀ ମନ୍ଦିର ରୋଡ୍‌ଠି। ଗାନ୍ଧୀ ମନ୍ଦିର ରୋଡ୍‌ଠି ବି ପୁରା ବଢ଼ିଆ ସେ କରିଥିଲେ। ତ ସେଠି ଲାଇଟିଂ ଶୋ ବି ବଢ଼ିଆ ଲାଗୁଥିଲା। ଆମ ଢେଙ୍କାନାଳରେ ପ୍ରାୟ 36ଟା ମେଢ଼ ହିଁ ଅଛି। 36ଟାରୁ ଆଜି ଯେତିକି ବୁଲିଲୁ, ସେତିକି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଲା ଗାନ୍ଧୀ ମନ୍ଦିର ରୋଡ଼ର। ତ ସେଠି ରାଧାକୃଷ୍ଣ କରିଛନ୍ତି, ପୁରା ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ ସା। ଢେଙ୍କାନାଳରେ ଆପଣ କହିଲେ ନା, ଢେଙ୍କାନାଳରେ କେଉଁ ଜାଗାରେ ବି ଆପଣ ବାରିପାରିବେନି ଗଣେଶ। ତ ଇଏ ଆସିଲା ଆନନ୍ଦ ବଜାର। ତ ଆନନ୍ଦ ବଜାରରେ ବି ପୁରା ବଢ଼ିଆ ସେ କରିଛନ୍ତି। ଡେକୋରେସନଟା ପୁରା ୱାଓ କରିଛନ୍ତି। ତ ମୂର୍ତ୍ତି ବି, ଗଣେଶଜୀଙ୍କର ଦୁଇଟା ସ୍ତ୍ରୀ ଅଛନ୍ତି, ରିଦ୍ଧି ଆଉ ସିଦ୍ଧି। ତ ଆମେ ଏବେ ଆସିଗଲୁ ବାଜିଚୌକ। ବାଜିଚୌକରେ ବି ଗଣେଶଜୀ ବୀଣା ବଜାଉଛନ୍ତି। ବଢ଼ିଆ ସେ ମୂର୍ତ୍ତି ହେଇଛି ତାଙ୍କର। ତ ଆଜି ଗୋଟେ ଦିନରେ ହିଁ ମୁଁ ଆପଣଙ୍କୁ ଅଧା ଢେଙ୍କାନାଳ ବୁଲେଇ ସାରିଲିଣି। ତ ଇଏ ଆସିଲା ୟୁନିକ୍ ଗଣେଶ, ଚନ୍ଦନ ବଜାର କରିଛି। ଇଏ କଏନ୍ ଗଣେଶ, ପୁରା ୟୁନିକ୍ ନା ସମସ୍ତଙ୍କଠୁ। ଗାଇସ୍, ଭିଡ଼ିଓଟା ଏଠି ସରିଯାଇନି। ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ପାର୍ଟ 2। ରହିଲି, ବାଏ।